ହିନ୍ଦୁ ଧର୍ମଗ୍ରନ୍ଥ ଅନୁସାରେ ଆମ ପୃଥିବୀ ଅଦ୍ଭୁତ ରହସ୍ୟରେ ଭରି ରହିଛି, ଯେଉଁ ରହସ୍ୟକୁ ଜାଣିବା ପାଇଁ ଆଜି ବି ବୈଜ୍ଞାନିକମାନେ ଚେଷ୍ଟା କରି ମଧ୍ୟ ସଫଳ ହୋଇପାରିନାହାନ୍ତି। ନାସା ଆଜି ବି ନିଜର ଚେଷ୍ଟା ଜାରି ରଖିଛି ସେହି ସବୁ ରହସ୍ୟକୁ ଜାଣିବା ପାଇଁ, ଯାହା ବହୁତ ଆଗରୁ ହିନ୍ଦୁ ଧର୍ମଗ୍ରନ୍ଥରେ ଉଲ୍ଲେଖ ରହିଛି। ହିନ୍ଦୁ ଧର୍ମଗ୍ରନ୍ଥରେ ଅନେକ ଗୁଡ଼ିଏ ପର୍ବତମାଳାର ବର୍ଣ୍ଣନା ରହିଛି। ଯଦି ରହସ୍ୟମୟୀ ପର୍ବତ କଥା କୁହାଯାଏ ତ ସବୁଠୁ ଆଗରେ କୈଳାସ ପର୍ବତ ହିଁ ଆସେ। କୈଳାସ ପର୍ବତ ହିନ୍ଦୁ ଧର୍ମଗ୍ରନ୍ଥ ଅନୁସାରେ ଭଗବାନ ଶିବଙ୍କର ନିବାସ ସ୍ଥାନ। ଏହି ପର୍ବତ ରହସ୍ୟମୟୀ ସହିତ ପବିତ୍ର ସ୍ଥାନ ବୋଲି ଜଣାଯାଏ। କିନ୍ତୁ ଆଶ୍ଚର୍ଯ୍ୟର କଥା ଇଏ କି 2200 ମିଟର କୈଳାସ ପର୍ବତଠୁ ଉଞ୍ଚା ମାଉଣ୍ଟ ଏଭରେଷ୍ଟ ଉପରକୁ 7000ରୁ ଅଧିକା ଲୋକ ଚଢ଼ି ସାରିଲେଣି, କିନ୍ତୁ କୈଳାସ ପର୍ବତ ଉପରକୁ ଆଜି ଯାଏ କେହି ବି ଚଢ଼ି ପାରିନାହାନ୍ତି, କାରଣ ଏଠାରେ ଅଲୌକିକ ଅଦ୍ଭୁତ ଶକ୍ତି କାମ କରିଥାଏ। ଋଷି ମୁନିଙ୍କ କହିବା ଅନୁସାରେ କୈଳାସ ପର୍ବତରେ ଆଜି ମଧ୍ୟ ଭଗବାନ ଶିବଙ୍କର ଅଲୌକିକ ଶକ୍ତି କାମ କରିଥାଏ, ଯାହା ଆଜି ବି ଏକ ବହୁତ ବଡ଼ ରହସ୍ୟ ହୋଇ ରହିଛି। ଏହି ରହସ୍ୟକୁ ଜାଣିବା ସାଧାରଣ ଲୋକ ପକ୍ଷେ କେବେ ବି ସମ୍ଭବ ନୁହେଁ। ଦୁନିଆର ବଡ଼ ବଡ଼ ପର୍ବତାରୋହୀ ମଧ୍ୟ ଏହି କୈଳାସ ପର୍ବତ ଚଢ଼ିବାରେ ବିଫଳ ହୋଇଛନ୍ତି। ଏହି ପର୍ବତର କିଛି ଉପରକୁ ଚଢ଼ିବା ପରେ ଦିଗହରା ହୋଇଯାଆନ୍ତି ପର୍ବତାରୋହୀ। ସେମାନଙ୍କର ଦିଗ ଜାଣିବାର ଚୁମ୍ବକୀୟ କମ୍ପାସ ମଧ୍ୟ କାମ କରିନଥାଏ, ଯେଉଁଥିପାଇଁ ସେମାନେ ଦିଗହରା ହୋଇ ମୃତ୍ୟୁବରଣ କରିଥାନ୍ତି। ଶେଷ ଥର ପାଇଁ 2001 ମସିହାରେ କୈଳାସ ପର୍ବତ ଉପରକୁ ଚଢ଼ିବା ପାଇଁ ଚେଷ୍ଟା କରାଯାଇଥିଲା। ତା ପରଠୁ ଆଜି ଯାଏ କୈଳାସ ପର୍ବତ ଉପରେ ଚଢ଼ିବା ପାଇଁ ପ୍ରତିବନ୍ଧକ ଲଗାଯାଇଛି। ଜଣେ ପର୍ବତାରୋହୀଙ୍କ କହିବା ଅନୁସାରେ ଏଠାରେ ଅତ୍ୟଧିକ ରେଡ଼ିଏସନ୍ କାରଣରୁ ନଖ ବହୁତ ଜଲ୍ଦି ବଢ଼ିଯାଏ ଏବଂ ତା ସହିତ ବୟସର ଆୟୁ ମଧ୍ୟ ବଢ଼ିବାରେ ଲାଗିଥାଏ। ହିମାଳୟର କେନ୍ଦ୍ର ହେଉଛି କୈଳାସ ପର୍ବତ। ବୈଜ୍ଞାନିକଙ୍କ କହିବା ଅନୁସାରେ କୈଳାସ ପର୍ବତ ପୃଥିବୀର କେନ୍ଦ୍ର। କୈଳାସ ପର୍ବତ ଏକ ନୁହେଁ, ବରଂ ଦୁନିଆର ଚାରି ମୁଖ୍ୟ ଧର୍ମ ହିନ୍ଦୁ, ଜୈନ, ବୌଦ୍ଧ, ଶିଖ ଧର୍ମର କେନ୍ଦ୍ର ବି। ପୌରାଣିକ କଥା ଅନୁସାରେ କୁହାଯାଏ କି କୈଳାସ ପର୍ବତ ଉପରକୁ କେବଳ ସେହି ଲୋକ ଚଢ଼ିପାରିବ, ଯିଏ ଜୀବନରେ କେବେ ପାପ କରିନଥିବ, କାରଣ ଏଠାରେ କେବଳ ପୁଣ୍ୟାତ୍ମା ହିଁ ବାସ କରନ୍ତି। କୋଟି କୋଟି ଲୋକଙ୍କର ଆସ୍ଥା ଓ ଭରସାର କେନ୍ଦ୍ର କୈଳାସ। କୈଳାସରେ ଆଜି ମଧ୍ୟ ଓଁକାର ଧ୍ୱନି ଶୁଣିବାକୁ ମିଳେ। ତା ସହିତ ଭଗବାନ ଶିବଙ୍କର ଡମ୍ବୁରୁର ନାଦ ମଧ୍ୟ ଶୁଭାଯାଏ। ବାସ୍ତବରେ ଇଏ ଅଦ୍ଭୁତ ରହସ୍ୟ, ଯାହା ବୈଜ୍ଞାନିକମାନଙ୍କୁ ଆଶ୍ଚର୍ଯ୍ୟ କରେ। କିନ୍ତୁ ବୈଜ୍ଞାନିକମାନେ କୁହନ୍ତି କି ଏପରି ଶବ୍ଦ ପବନ ପାହାଡ଼ ସହିତ ମାଡ଼ ହେବାରୁ ଶୁଭେ। ହେଲେ ବୈଜ୍ଞାନିକମାନେ ଏହାର ସଠିକ୍ ପ୍ରମାଣ ଆଜି ବି ଦେଇପାରିନାହାନ୍ତି। ଏହିସବୁ କାରଣ ଯୋଗୁଁ ଆଜି ମଧ୍ୟ କୈଳାସ ପର୍ବତ ଅଦ୍ଭୁତ ରହସ୍ୟ ହୋଇ ରହିଛି।